ଭିଜିଲାନ୍ସ ଜାଲରେ ଏବେ ବଡ଼ ବଡ଼ ମାଛ ପଡ଼ୁଛନ୍ତି। ଯେଉଁଭଳି ଭାବେ ଆପଣ ଦେଖନ୍ତୁ ଯେ ଗତକାଲି ଆପଣ ଜାଣିଥିବେ କଳାହାଣ୍ଡି ଗୋଲମୁଣ୍ଡାର ଯେ ଭିଡ଼ିଓ ଥିଲେ ଅକ୍ଷମିତା କାର୍ତ୍ତିକ ତାଙ୍କର ଗାଡ଼ିରୁ ଯେଉଁଭଳି ଭାବରେ 5 ଲକ୍ଷ ଟଙ୍କା ନଗଦ ଟଙ୍କା ଜବତ କରାଯାଇଥିଲା ଆପଣ ଦେଖିଥିବେ। ସେ ଯେଉଁ ଭିଜୁଆଲ ଆପଣ ଦେଖିଥିବେ ସେ ଭିଜୁଆଲରେ ତାଙ୍କର ଯେଉଁ ଗାଡ଼ିର ଡୋର୍ ରହିଛି ଡୋର୍ ଭିତରେ ସେ କେମିତି ଲୁଚେଇକି ଟଙ୍କା ନେଉଥିଲେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଏହାର ଖବର ପାଇଥିଲା ଏବଂ ତାଙ୍କର ଗାଡ଼ି ଯେତେବେଳେ ଭବାନୀପାଟଣାରୁ କୋରାପୁଟ ଯାଉଥିଲେ ସେହି ସମୟରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ତାଙ୍କ ଗାଡ଼ିରେ ଆଉ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ତାଙ୍କୁ ଏବେ ଗିରଫ କରାଯାଇଛି, ପଚରାଉଚରା କରାଯାଉଛି। ଏଇ ଯେଉଁ ଟଙ୍କାର ଉତ୍ସ ଖୋଜାଯାଉଛି, ଏ ଟଙ୍କା ସେ କେଉଁଠୁ ଆଣିଲେ, କାହା ପାଖରୁ ଆଣିଲେ, ଏସବୁ ଦିଗକୁ ନେଇକି ଯେତେବେଳେ ଖୋଲତାଡ଼ ଚାଲିଛି, ଯାଞ୍ଚ ଚାଲିଛି, ଏଇ ଟଙ୍କାର ସେ ଉତ୍ସ କୌଣସି ପ୍ରକାର ଦେଖାଇ ପାରିନାହାନ୍ତି, ଯେଉଁଥିପାଇଁ କି ତାଙ୍କୁ ଏବେ ଭିଜିଲାନ୍ସ ଟିମ୍ ଆରେଷ୍ଟ କରିଛି। ତା ସହିତ ଆଉ ଗୋଟିଏ ସୂଚନା ଦେବାକୁ ଚାହୁଁଛି ଏବଂ ଯେତେବେଳେ ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଯେ କୋଭିଡ଼ ଟଙ୍କା ହେରଫେର ଘଟଣାରେ ମଧ୍ୟ ତାଙ୍କ ନାଁରେ ଯେ ବିଭାଗୀୟ ତଦନ୍ତ ମଧ୍ୟ ହୋଇଥିଲା, ଯେଉଁଭଳି ଭାବରେ ବିଭାଗୀୟ ତଦନ୍ତ ଘେରକୁ ସେ ଆସିଥିଲେ କୋଭିଡ଼ ଟଙ୍କା ହେରଫେର କରିକି, ତା ସହିତ ଆପଣ ଜାଣିଥିବେ ଯେଉଁଭଳି ଭାବରେ ରେଡ଼କ୍ରସ୍ ଫଣ୍ଡ ଟଙ୍କାକୁ ସେ କେଉଁଭଳି ଭାବରେ ଆତ୍ମସାତ କରିଥିଲେ ସେ ନେଇକି ମଧ୍ୟ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ତେବେ ଏସବୁ ଦିଗକୁ ନେଇକି ଏଇ ଯେଉଁ ପୂର୍ବ ସରକାରରେ ଏମାନେ ଯେଉଁଭଳି ଭାବରେ ପୁରା ହେରଫେର କରୁଥିଲେ, ଯେଉଁଭଳି ଭାବରେ ଏମାନେ ପୁରା ଦୁର୍ନୀତିରେ ଲିପ୍ତ ଥିଲେ, ସେଥିନେଇକି ନୂଆ ସରକାର ଆସିଲା ପରେ ପୁରା ଆକ୍ସନ୍ ମୁଡ଼କୁ ଆସିଛନ୍ତି ସରକାର। ତେବେ ଭିଜିଲାନ୍ସ ଟିମ୍ ଯେବେ ମଧ୍ୟ ଆକ୍ସନ୍ ମୁଡ଼କୁ ଆସିଛି, ଭିଜିଲାନ୍ସ ମଧ୍ୟ ଯେଉଁମାନେ ଦୁର୍ନୀତିକର ଯେଉଁମାନେ ଲାଞ୍ଚୁଆ ଅଫିସରମାନେ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜି ଆପଣ ମଧ୍ୟ ଦେଖିଥିବେ ଆଜି ମଧ୍ୟ ସକାଳୁ ସକାଳୁ ଯିଏ ରହିଛନ୍ତି ବାଲେଶ୍ୱର ଜଳ ସମ୍ପଦ ବିଭାଗର ଯିଏ ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ତାଙ୍କର ମଧ୍ୟ 5ଟି ସ୍ଥାନରେ ଏବେ ରେଡ୍ ଚାଲିଛି, ଯାଞ୍ଚ ଚାଲିଛି। ତାଙ୍କର ଶ୍ୱଶୁର ଘର କଥା କୁହନ୍ତୁ, ଅଫିସ୍ କଥା କୁହନ୍ତୁ, ତାଙ୍କର ବାଲେଶ୍ୱରରେ ଥିବା 5 ମହଲା ଘର କଥା କୁହନ୍ତୁ, ଏସବୁ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଘରୁ ମଧ୍ୟ ଯାହା ସୂଚନା ରହିଛି କି 500 ଟଙ୍କିଆ ନଗଦ ଲକ୍ଷାଧିକ ଟଙ୍କା ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ତେବେ ଏସବୁ ଭିତରେ ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ନଜିର ଥିବ ଆପଣଙ୍କର ଯେ ଲୋୟର ସୁକ୍ତେଲ ପ୍ରକଳ୍ପର ଯିଏ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଥିଲେ ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା, ଲକ୍ଷାଧିକ ଟଙ୍କା ସୁନା ଗହଣା ମଧ୍ୟ ଠାବ କରିଥିଲା ଭିଜିଲାନ୍ସ ଟିମ୍। ତା ସହିତ 34ରୁ ଅଧିକ ପ୍ଲଟ୍ ମଧ୍ୟ ଠାବ କରାଯାଇଥିଲା, ରାଜ୍ୟ ବାହାରେ ଅର୍ଥାତ୍ ମଥୁରାରେ ମଧ୍ୟ ଫ୍ଲାଟ୍ ମଧ୍ୟ ଠାବ କରାଯାଇଥିଲା। ଏସବୁ ଭିତରେ ଏମାନେ କେଉଁଭଳି ଭାବରେ ପୂର୍ବ ସରକାରରେ ଲାଞ୍ଚଖୋର ଥିଲେ, ପୂର୍ବ ସରକାରରେ କେଉଁଭଳି ଭାବରେ ଏମାନଙ୍କ ଉପରେ ପୂର୍ବ ସରକାରଙ୍କର ହାତ ଥିଲା, ଯେଉଁଥିପାଇଁ କି ଏମାନେ ସରକାର ଟଙ୍କା ଲୋକଙ୍କ ଠାରୁ ଲାଞ୍ଚ ନେଉଥିଲେ, ଏସବୁ ଭିତରେ ଯେତେବେଳେ ନୂଆ ସରକାର ଆସିଛନ୍ତି ତେବେ ଆକ୍ସନ୍ ମୁଡ଼କୁ ଆସିଛନ୍ତି ମୋହନ ସରକାର। ଯେଉଁମାନେ ଲାଞ୍ଚଖୋର ଅଫିସର ଅଛନ୍ତି, ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି ସେମାନେ ସଜାଗ ହୁଅନ୍ତୁ। ସେମାନେ ଯେଉଁଭଳି ଭାବରେ ଯଦି ଆଗାମୀ ଦିନରେ କେହି ବି ସରକାରୀ ଅଧିକାରୀ ଲାଞ୍ଚ ନିଅନ୍ତି, ଦୁର୍ନୀତି କରନ୍ତି, ତେବେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ସ୍ନିଗ୍ଧ। ସେପଟେ ଏହି ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍ ହେଉଛି। ଜଳେଶ୍ୱରୀ 8 ଜଣିଆ ଟିମ୍ ରେଡ୍ କରୁଥିବା ବେଳେ 1 ନମ୍ବର ୱାର୍ଡ ପୈତୃକ ଘର, 10 ନମ୍ବର ୱାର୍ଡ ସମ୍ପର୍କୀୟଙ୍କ ଘରେ, ଲକ୍ଷ୍ମଣନାଥ ବାଇପାସ୍ ଫାର୍ମ ହାଉସ୍ରେ ରେଡ୍ ଚାଲିଛି। 70ରୁ ଅଧିକ ସ୍ଥାନରେ ରହିଛି ଯନ୍ତ୍ରୀଙ୍କ ପ୍ଲଟ୍। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।